ନମସ୍କାର, ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ welcome ଜଣାଉଛି ଶୁଭସ୍ମିତା କିଚେନ୍କୁ। ଆଜି ଆମେ ବନେଇବା ମସରୁମ୍ କୋରମା। ସେଥିପାଇଁ ମୁଁ ଏଠି ନେଇଛି ଫାଇନଲି ଚପ୍ କରି ଅନିଅନ୍, ଟମାଟର, ଶୁଖିଲା ଲଙ୍କା 2ଟା, 1 ଚାମଚ ଜିରା, ଅଦା 1 ଇଞ୍ଚ ଆଉ ରସୁଣ 8ରୁ 10 କୋଲା। ଏଠି ମସରୁମ୍କୁ କାଟି ରଖିଛି। କିଛି ଅଏଲ୍, କାଜୁ ଆଉ ମଗଜକୁ ଭଲ ଭାବରେ ବତୁରେଇ ନେଇଛି ଅଧଘଣ୍ଟା ହେଲା। ଏବଂ ଏଠି ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଠି ମୁଁ 3ରୁ 4 ଚାମଚ ତେଲ ଆଡ଼୍ କରିଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଆଡ଼୍ କରିଛି। ଚପ୍ କରି ରଖିଥିବା ଅନିଅନ୍କୁ ଆଡ଼୍ କରିନେବା। ମୁଁ ଏଠି ଅନିଅନ୍କୁ ରଫଲି ଚପ୍ କରିଛି, ଆପଣ ଚାହିଁଲେ ଫାଇନଲି ଚପ୍ କରିପାରିବେ। ଆକୁ ଭଲ ଭାବରେ ତେଲରେ ଭାଜି ନେବା। କିଛି ସମୟ ଭାଜି ନେବା ପରେ ଏଠି ଆମେ ରଖିଥିବା କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। 1 ମିନିଟ୍ ଭାଜି ସାରିବା ପରେ ଆମେ ରଖିଥିବା ରସୁଣ, 1 ଇଞ୍ଚ ଅଦା ଆଉ 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରି ଭାଜି ନେବା। ଆକୁ ଭଲ ଭାବରେ ଭାଜି ନେବା ଆଉ 2 ମିନିଟ୍, ତାକି ଏହାର କଲର୍ ସବୁ ଚେଞ୍ଜ ହେଇ ଆସିବ। ଏବେ ଆମେ ଆକୁ ଭଲ ଭାବରେ ଭାଜି ନେଲେ। ଏବେ ଆମେ ଗ୍ୟାସ୍ ଅଫ୍ କରିବାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଥଣ୍ଡା ହୋଇଗଲାଣି। ଏବେ ଆକୁ ଆମେ ଫାଇନଲି ଗ୍ରାଇଣ୍ଡ କରିନେବା। ଏହାର ଗୋଟେ ଫାଇନଲି ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଭଲ ଭାବରେ ମୁଁ ପେଷ୍ଟକୁ ବନେଇ ନେଇଛି। ଏଠି ଆମର କଡ଼େଇ ଗରମ ହେଲା ପରେ 3ରୁ 2 ଟେବୁଲ୍ ସ୍ପୁନ୍ ମୁଁ ଆଉ ତେଲ ଆଡ଼୍ କରିଛି। ତେଲ ଗରମ ହେବା ପରେ ଆମେ ବନେଇ ରଖିଥିବା ପେଷ୍ଟ ବା ମସଲା ପେଷ୍ଟକୁ ଆଡ଼୍ କରିନେବା। କେୟାରଫୁଲି ଆଡ଼୍ କରିବେ, ତେଲ ଛିଟକିପାରେ। ଏବେ ଆକୁ ଭଲ ଭାବରେ ତେଲରେ ଭାଜି ନେବା, ତାକି ତାର ବାକି କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ତାକୁ ଭଲ ଭାବରେ ତେଲରେ ଏବେ କଷି ନେବା। ଏବେ ଆମେ ରଖିଥିବା ସବୁ ଗୁଣ୍ଡ ମସଲା ବା ପାଉଡ଼ର ମସଲାକୁ ଆଡ଼୍ କରିବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଯାଇଛି ଏବଂ ଆକୁ ଭଲ ଭାବରେ କଷି ନେବା। ଏବଂ ଆଉ ଆମେ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ମସଲାରେ ମିକ୍ସ କରିନେବା ଆଉ ଭଲ ଭାବରେ କଷି ନେବା ମସଲାକୁ। ମୁଁ ଏଠି ହାଲକା ପାଣି ଆଡ଼୍ କରିଛି ମସଲା ଭଲ ଭାବରେ କଷିବା ପାଇଁ। ଏବେ ଆମେ ଭଲ ଭାବରେ ମସଲାକୁ କଷି ନେବା ଆଉ 2 ମିନିଟ୍, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରି ଯାଇଛି ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ୟାକୁ ମୁଁ 2 ମିନିଟ୍ ଘୋଡ଼େଇକି ଲିଡ୍ କଭର୍ କରିକି ଛାଡ଼ି ନେଇଥିଲି। ଦେଖିପାରୁଥିବେ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ୟାକୁ ଭଲ ଭାବରେ କଷି ନେବା, ତାକି ମସଲା ଅଏଲ୍ ଭଲ ଭାବରେ ଛାଡ଼ି ନେବ। ଏଠି ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ମସରୁମ୍ ଆଡ଼୍ କରିବା। ମୁଁ ଏଠି ମସରୁମ୍କୁ ଧୋଇକି ରଖିଥିଲି। ଏବେ ୟାକୁ ଆମେ ଆଡ଼୍ କରିନେଲେ ଆଉ ମସଲା ସହିତ ଭଲ ଭାବରେ କଷି ନେବା। ମସଲା ସହିତ ଆକୁ ଭଲ ଭାବରେ କଷି ନେବା 2 ମିନିଟ୍। ମୁଁ ଏଠି ପାଣି ୟୁଜ୍ କରିନି, କାହିଁକିନା ମସରୁମ୍ରୁ ପାଣି ଅଲମୋଷ୍ଟ ବାହାରେ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରିଛି ଏବଂ ଆକୁ ମଧ୍ୟ ଭଲ ଭାବରେ କଷି ନେବା। 2 ମିନିଟ୍ ଭଲ ଭାବରେ କଷି ନେବା ପରେ ଏଠି ମୁଁ ଲିଡ୍ କଭର୍ କରି 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା, ତାକି ମସରୁମ୍ ଭଲ ଭାବରେ ମସଲା ସହିତ ମିଶିଯିବ ଏବଂ ସିଝି ମଧ୍ୟ ଯିବ। ଦେଖିପାରୁଥିବେ, ମସରୁମ୍ ତା'ର ୱାଟର୍ ଛାଡ଼ିଛି। ଏବେ ସେ ସେମ୍ ପ୍ରୋସେସ୍ରେ ଆମେ କଷି ନେବା ଆଉ 2 ମିନିଟ୍ ଲିଡ୍ କଭର୍ କରି। ଏବେ ଦେଖିପାରୁଥିବେ, ମସରୁମ୍ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଭଲ ଭାବରେ ଟିକେ କଷି ନେବା, ମିକ୍ସ କରିନେବା। ମସଲା ସହିତ ମସରୁମ୍ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ମଗଜ ଆଉ କାଜୁର ପେଷ୍ଟ ବନେଇ ରଖିଥିବା ପେଷ୍ଟକୁ ଏଠି ଆଡ଼୍ କରିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଡ଼୍ କରୁଛି, କାହିଁକିନା କାଜୁ ଆଉ ମଗଜର ପେଷ୍ଟ ଫାଟି ଯାଇପାରେ। ସେଥିପାଇଁ ୟାକୁ ଲୋ ଫ୍ଲେମ୍ରେ ଆଡ଼୍ କରିବେ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେବା ପରେ ଆକୁ ମୁଁ 2 ମିନିଟ୍ ଲିଡ୍ କଭର୍ କରିକି କୁକ୍ କରିବାକୁ ଛାଡ଼ି ନେବି। ଏବେ ମୋର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି ମସରୁମ୍ କୋରମା। ଏବେ ଆଉ 2 ମିନିଟ୍ ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମର ରେଡ଼ି ହେଇଗଲାଣି ମସରୁମ୍ କୋରମା। ତେବେ ଚାଲନ୍ତୁ, ଆମେ ସର୍ଭିଂ ବାଉଲରେ ସର୍ଭ କରିବା ଗରମ ଗରମ ମସରୁମ୍ କୋରମା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।